ହେଲା କାହାକୁ ଆରେ କାହାକୁ କହୁ ତ କହିବି ହେଲା ନାଇଁ ନାଇଁ ତୁ ଆଗ ଜଣଉଛୁ ହେଲା ତୁ ଆଗ କହି ମହାଭାରତ ଦେଖ କହି ବୁଢ଼ୀ ଅଛି ସେମିତି ତୁ ଗୋଟେ ହଉను ହେଲେ ଝିଅ ଘର ଯାଇକି ଝିଅ ଘର ଯିବୁ ନିକିଲା ଝିଅ ଘର ଯିବୁନ ଦାଣ୍ଡ ଲିପିବାକୁ ଏଥର ତ ଆଉ ହାତ ପଡ଼ିଲା ଏଥର ପାଣି ଧୋଇବୁ ମୁଁ ଝିଅ ଘର ଯିବି କି ଆକି ପଦିନ ପଳେଇଦେବୁ ତାଟିଆ ଫାଟିଆ ଧରିକି ସବୁ ତାଟିଆ ଫାଟିଆ ଧରିକି ପଳେଇଦେଲ ହଁ ତୁ କଣ ନେବୁ ମୋ ମା ଥିଲା ଇଲ ମୋ ମା ଥିଲା ଚାରିଟା ଖଜା ଲୋକାଇଦେଲୁ ଖାଡ଼ିକିରି ଧରି ପଲୁ ତାଟିଆ ମୁଁ ଦେଖିନି କି ଖଜା ମୋ ମା ନଥିଲା ସେତେବେଳେ ଯେ ତୋ ଝିଅ ଘର କିଏ ଖାଇବା କହୁଛୁ କି ତୁ ତ ଖାଇବୁ ସେ ଆପଣା ଲୋକ କାଠ କଥାରେ ଆପଣା ଲୋକ ନାଇଁ ସେ କାଠ କଥାରେ ଆପଣା ଯାଇ ଲୁକେଇ ଦେଲୁ ସେ ଲୁକେଇ ରଖୁ ଆପଣା ରଖିଦେଲୁ କାଠ କଥାରେ ଖାଉଛୁ କିଏ ଆଇଲେ ଦୁଗୁନା ଲୁକେଇ ଦେଉଛୁ ଲୁକାଇ ଲୁକାଇ ଗୋଟେ